ଆଜି ମୁଁ ସକାଳୁ ଟିକେ ମୋର ବାପା ଦାନ୍ତ ଭାରି କରିଦେଲେ ହେଲା। ମୋ ବାପା ନା ମୋ ଗୋଡ଼ରେ ଶୋଇଥିଲେ, ମାମି ମୋ ଗୋଡ଼ ଟାଣିଥିଲେ ହେଲା। ଆଉ ମତେ ମୁଁ କାନ୍ଦିଲେ, ବାପା ଏଇଠି ମୋର ରକ୍ତ ବାହାରିଲା ମୋ ଦାନ୍ତରେ, ଏତେ କାଟିଲା। ଆଉ ତୋର ମାକୁ ଶୁଭାଗଲା, ଏତେ ମୁଁ ଜୋରସେ ଚିଲେଇଲି, କାଟିଲା। ଆଉ ଟିକେ ଦାନ୍ତ ହଲିଲା ବହୁତ ହେଲା। ମମିକୁ କହିଥିଲି ନା ହେଲା, ମୁଁ ଭାତ ଖାଇପାରିବିନି। ହଁ, ମାମା କହିଲା ଖାଇପାରିବ ନା ଭାତ। ମୋ ବାପା ମତେ ଗୋଟେ ତରଭୁଜ ଦେଲା, ମୁଁ ଖାଇପାରିଲି। ମୁଁ ଟିକେ ମଜାରେ କହିଦେଇଥିଲି। ଆଉ ଇଟିଲି, ଆଉ ତରକାରୀ, ଆଉ ସମୋସା ଆଉ ସିଙ୍ଗଡ଼ା ଖାଇଥିଲି ନା ହେଲା, ମତେ କିଛି ବି ହେଲାନି। ଟିକେ ମତେ ଦେଖିଥିଲି। ଏସବୁ ମୋ ପର୍ପଲ୍ କଲର୍ ଜିନିଷ ଅଛି। ଦେଖ, ଆମ ଏଇଠି ବି ପର୍ପଲ୍, ବ୍ରେନ୍ ବି ପର୍ପଲ୍, ଡ୍ରେସ୍ ବି ପର୍ପଲ୍, ମୋ ମେକଅପ୍ ବି ପର୍ପଲ୍, ଆଉ କିଲି ବି ପର୍ପଲ୍। ଏଇଟା ତ ହ୍ୱାଇଟ୍ କଲର୍ଟା, ପର୍ପଲ୍ କଲର୍ ନାହିଁ ହେଲା। ଆଉ ଅଛି ଆଉ କିଛି ପର୍ପଲ୍ ନାହିଁ, ହେଇଗଲା ବାସ୍।